ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ଶାନ୍ତିପୂର୍ଣ୍ଣ ହିସାବରେ ହୋଇଯାଇଛି। ଗତକାଲି ନିର୍ବାଚନ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ ଦିନ 12 ଘଣ୍ଟାରେ ସମ୍ପୂର୍ଣ୍ଣ ହୋଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବିନିକା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସିନ୍ଦୁରପୁର ପଞ୍ଚାୟତର 11 ଗୋଟି ୱାର୍ଡରେ 11 ଗୋଟି ବୁଥରେ ମୋଟ 5448 ଜଣ ଭୋଟର ମଧ୍ୟରୁ 3594 ଜଣ ମତଦାନ କରିଥିଲେ। ସେଥିମଧ୍ୟରୁ 1857 ପୁରୁଷ ଏବଂ 1737 ଜଣ ମହିଳା ମତଦାନ କରିଥିଲେ। ମୋଟ 66% ବ୍ୟାଲଟ ପେପର ଜରିଆରେ ସରପଞ୍ଚଙ୍କ ଭାଗ୍ୟ ନିର୍ଦ୍ଧାରଣ ପାଇଁ ମତଦାନ କରି ବର୍ତ୍ତମାନ ବ୍ୟାଲଟ ବକ୍ସ ଭିତରେ ତାଙ୍କର ଭାଗ୍ୟ ରହିଛି। ଗୀତାଞ୍ଜଳି ମହାକୁର ଓ ମିନତି ମଲ୍ଲିକଙ୍କ ମଧ୍ୟରେ ଜୋରଦାର ଟକ୍କର ହୋଇପାରେ ବୋଲି ସୂଚନା ରହିଛି। ଆଜି ଅର୍ଥାତ୍ ବୁଧବାର ଦିନ ସକାଳ 8 ଘଣ୍ଟା ସମୟରୁ ବିନିକା କାର୍ଯ୍ୟାଳୟ ପରିସରରେ ସରକାରୀ ହିସାବରେ ଗଣତି କାର୍ଯ୍ୟକ୍ରମ ରହିଛି। ଆଉ କେଇ ସମୟ ମଧ୍ୟରେ ଫଳାଫଳ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି।